ଆରମ୍ଭ ହୋଇଛି ପ୍ରଜନନ ଋତୁ। ସମୁଦ୍ର କୂଳରେ ଅଣ୍ଡାଦାନ କରୁଛନ୍ତି ବୀର ଅଲିଭ ରିଡ଼ଲେ। ଅଲିଭ ରିଡ଼ଲେଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛି ବନ ବିଭାଗ। କିନ୍ତୁ ଆସନ୍ତୁ ଆଜି ଯିବା କିଭଳି ଭାବରେ ଅଲିଭ ରିଡ଼ଲେଙ୍କୁ ସୁରକ୍ଷା ଦେଉଛି ବନ ବିଭାଗ, ତା'ର ରିଅଲିଟି ଚେକ୍ କରିବା। ଆରମ୍ଭ ହୋଇଛି ବିରଳ ଅଲିଭ ରିଡ଼ଲେଙ୍କ ପ୍ରଜନନ ଋତୁ। ଅଣ୍ଡା ଦେବାକୁ କୂଳକୁ ଆସୁଛନ୍ତି କଇଁଛ। ପୁରୀ କୃଷ୍ଣପ୍ରସାଦ ବେଳାଭୂମିରେ ଚାଲିଛି ଅଲିଭ ରିଡ଼ଲେଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ସାତପଡ଼ା, ନୂଆପଡ଼ା ଓ ରମ୍ଭା ରେଞ୍ଜରେ କଇଁଛମାନେ ଅଣ୍ଡା ଦେବାକୁ ଆସୁଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ବନ ବିଭାଗ। ତେବେ ରାତିରେ କେମିତି ଚାଲିଛି ପାଟ୍ରୋଲିଂ, କଇଁଛ ଅଣ୍ଡାର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛି ବନ ବିଭାଗ, ତାର ରିଅଲିଟି ଚେକ୍ ପାଇଁ ରାଜହଂସରେ ପହଞ୍ଚିଥିଲା ଅର୍ଗସ୍ ଟିମ୍। ରାଜହଂସ ବେଳାଭୂମିରେ ଏବେ କଇଁଛଙ୍କ ପ୍ରଜନନ ଋତୁ ଅର୍ଥାତ୍ ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କୁ ସେ ରାଜହଂସ ପ୍ରବେଶ ପଥ ବା ରାଜହଂସ ବିଟ୍କୁ ଯିବାକୁ ହେଲେ ଏ ସିମ୍ବଲ୍ଟି ଆପଣ ପ୍ରଥମେ ଦେଖିବାକୁ ପାଇବେ। ଆପଣ ଦେଖୁଥିବେ ବନ ବିଶ୍ରାମାଗାର ରାଜହଂସ, ଅର୍ଥାତ୍ ବରହମପୁର ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଇଏ ବିଟ୍ ହାଉସ୍ଟି ରହିଛି। ଏଇଠୁ ମାତ୍ର ପାଖାପାଖି 8-9 କିଲୋମିଟର ଚାଲି ଚାଲି ପାଦରେ ଗଲେ ହିଁ ପଡ଼ିଥାଏ ବାସ୍ତବରେ ସମୁଦ୍ର। ଏଉ ସେ ସମୁଦ୍ର କୂଳରେ ଅଲିଭ ରିଡ଼ଲେମାନେ ଅଣ୍ଡା ଦେବାକୁ ଆସିଥାନ୍ତି। ସାତପଡ଼ା ଜେଟିରୁ ରାଜହଂସ ବିଟ୍ ଯାଏଁ ଦେଶୀ ଡଙ୍ଗାରେ 20 କିଲୋମିଟରର ଜଳଯାତ୍ରା ପରେ ରାତି 11ଟାରେ ପହଞ୍ଚିଥିଲା ଆମ ଟିମ୍। ଦୃଶ୍ୟ ଥିଲା ଅତି ମନୋରମ। ଅଣ୍ଡା ଦେବାକୁ କୂଳକୁ ଆସୁଥିଲେ କଇଁଛ, ଆଉ କଇଁଛଙ୍କ ସୁରକ୍ଷା ଲାଗି ଟର୍ଚ୍ଚ ଲାଇଟ୍ ଧରି ପଇଁତରା ମାରୁଥିଲେ ବନ କର୍ମଚାରୀ ଓ ୱାଚର୍। ଅଣ୍ଡାଦାନ ସମୟରେ କଇଁଛଙ୍କୁ ଜଗି ରହିଥିଲେ ଏହି ସୁରକ୍ଷାକର୍ମୀ। ବର୍ତ୍ତମାନ ଏଠାକୁ ଅଳ୍ପ ସଂଖ୍ୟକ କଇଁଛ ଆସିଥିବା ବେଳେ ଦକ୍ଷିଣା ପବନ ବହିବା ପରେ ଏମାନଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ବନ କର୍ମଚାରୀ। ଆମର 5 ଜଣ ଯେଉଁ ଅଛନ୍ତି, ଆମର ସ୍କ୍ୱାଡ୍ ବିଲ୍ ଅଛନ୍ତି, ଆମେ ଦୁଇ ଭାଗରେ ବାଣ୍ଟିକି ଯାଉ। ଗୋଟେ ପଟୁ 2 ଜଣ, ଗୋଟେ 3 ଜଣ ଛାଡ଼ିଥାଉ। ଉଭୟ ପଟୁ ଯଦି କୌଣସି ଅଣ୍ଡା ସେମାନେ ପାଇଲେ ସେମାନେ ଆମକୁ ଖବର କହନ୍ତି, ଆମେ ଏପଟ ଏରିଆ କଭର୍ କରି ସେପଟକୁ ଯାଉ। ବର୍ତ୍ତମାନ ଆମ ଅଞ୍ଚଳରେ ବର୍ତ୍ତମାନ କଇଁଛତି ଅଣ୍ଡା ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ ଅଳ୍ପ ସଂଖ୍ୟକ ପାଇଛୁ, କିନ୍ତୁ ଆଗାମୀ ଅଧିକ ଆମେ ପାଇବୁ ବୋଲି ସୂଚନା ଜଣାପଡ଼ୁଛି। ଯେହେତୁ ଦକ୍ଷିଣ ପବନ ଏପର୍ଯ୍ୟନ୍ତ ଠିକରେ ଆସିନାହିଁ, ତେଣୁ କଇଁଛ ଅଣ୍ଡାଦାନ ପ୍ରକ୍ରିୟା ଟିକେ ବିଳମ୍ବ ହେଉଛି। ଆମେ ଆଉ ଜୁଆରକୁ ଜୁଆର ଦେଖିକରି ଆମେ ଆଜ୍ଞା ରାତି ପେଟ୍ରୋଲିଂ କରୁଛୁ, 2 ଟାଇମ୍ ପେଟ୍ରୋଲିଂ କରୁଛୁ, ଏଇ ଉଡ଼ି ସେଇ ଉଡ଼ି 2 ଉଡ଼ି ମିଶିକରି ପେଟ୍ରୋଲିଂ ହେଉଛି। ଆମର ହାଚେରୀ ଅଛି, ହାଚେରୀ ଭିତରେ ନେଇକରି ଆଜ୍ଞା ରଖୁଛୁ ସେଇଠି। ଯେତେ ବର୍ତ୍ତମାନ ଏଇ ଯାଉ କେତେଜଣ ଟିମ୍ ଏବେ ଆଜ୍ଞା ଏଠି ଆମେ 2 ଜଣ ଆସିଛୁ ଆଜ୍ଞା, ଆଉ ସେଇଟା 2-3 ଜଣ ଯାଇଛନ୍ତି ଆଜ୍ଞା ଆର ପଟ। ବନ ବିଭାଗର ଥିବା କର୍ମଚାରୀ ହୁଅନ୍ତୁ ବା ବନ ବିଭାଗର ଫରେଷ୍ଟର ଗାର୍ଡ କଥା କହିବା, ୱାଚରମାନଙ୍କ କଥା କହିବା, ସେମାନେ କିଭଳି ସଂଗ୍ରହ କରନ୍ତି ରାତିର ଆମେ ଦୃଶ୍ୟ ଦେଖାଇଲୁ। ଏବେ ରାତିରେ ସଂଗ୍ରହ ହୋଇଥିବା ଅଣ୍ଡାଗୁଡ଼ିକୁ କେମିତି ସୁରକ୍ଷିତ ଭାବରେ ଯେଉଁ ହସ୍ତାୟୀ ହ୍ୟାଚରୀ ଭିତରେ ରଖାଯାଏ ତା'ର ଦୃଶ୍ୟ ଦେଖାଇବୁ। ଅଣ୍ଡାଦାନ ସମୟରେ କଇଁଛଙ୍କ ଉପରେ ରହିଥାଏ ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜର, ଆଉ ଅଣ୍ଡା ଦେଇ କଇଁଛ ସମୁଦ୍ରକୁ ଫେରିବା ପରେ ଏହାକୁ ଉଦ୍ଧାର କରାଯାଇ ହ୍ୟାଚରୀକୁ ନିଆଯାଇଥାଏ। ବନ୍ୟଜନ୍ତୁଙ୍କ କବଳରୁ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ତାର ବାଡ଼ ସହ ଜଗି ରହିଥାନ୍ତି ୱାଚର୍। ପ୍ରାୟ 50 ଦିନ ପରେ ଅଣ୍ଡାରୁ ବାହାରିଥାନ୍ତି କଇଁଛ ଛୁଆ। ଗତକାଲି ଆମର 2ଟି ନେଷ୍ଟିଂ ଆମର କରାହେଇଛି, ପାଇଛୁ ଅଣ୍ଡା। ଗୋଟିଏ ନେଷ୍ଟିଂରେ 127 ଅଣ୍ଡା ଅଛି, ଆଉ ଗୋଟିଏ ନେଷ୍ଟିଂରେ 140 ଅଣ୍ଡା ଅଛି। ଆଉ ବର୍ତ୍ତମାନ ଆମେ ତାକୁ ଆଣିକି ଆମର ହେଚେରୀ, ଆମର 8 ହେଚେରୀ ଆମର ତାକୁ ରଖାହେଉଛି। ଅଣ୍ଡା କଇଁଛ ଯେଉଁ ଭଳିଆ ଆମର ଗାତ କରିକି ଅଣ୍ଡା ଦେଇଥିଲା, ଆମେ ସେଇଭଳିଆ ଗାତ କରିକି ଗୋଟେ ଦେଢ଼ ଭିତରେ ଗାତ କରିକି ଆମେ ଅଣ୍ଡା ଗୁଡ଼ା ସୁରକ୍ଷିତ ରଖୁଛୁ। ଏବଂ ବିଲୁଆ ଏବଂ ବାରାଙ୍କ କବଳ ରଖିବା ପାଇଁ ଆମେ ଚାରିପଟେ ମଧ୍ୟ କଣ୍ଟା ଏବଂ ତାର ବାଡ଼ର ବ୍ୟାରିକେଡ୍ କରୁଛୁ। ଆଜ୍ଞା, ଆମେ ବଡ଼ ଟର୍ଚ୍ଚ ନେଇକି ଯାଉ ଏବଂ ହେଡ଼ଲାଇଟ୍ ବି ନେଇକି ଯାଉ, ଆଉ ତାର ଗୋଟେ କଇଁଚମାନଙ୍କର ଗୋଟେ ସିଗ୍ନାଲ୍ ରହୁଛି, ଆମେ ସେଇ ସିଗ୍ନାଲକୁ ଲକ୍ଷ୍ୟ କରିକରି ସେମାନଙ୍କ ପାଖରେ ଯାଇକି ପହଞ୍ଚୁ। ଆମେ ପହଞ୍ଚିଲା ପରେ ଆମେ ଦେଖୁ ଯେ ସେ ଅଣ୍ଡା ଦେଉଛନ୍ତି, ତା ପାଖରେ ଆମକୁ ମ୍ୟାକ୍ସିମମ୍ 1.5-2 ଘଣ୍ଟା ଲାଗେ। ରାତି ସାରା ପୁରା ଆମେ ତାକୁ ପୁରା ତା ପାଖରେ ରହୁ, ରହିକି ତାପରେ ସେ ଅଣ୍ଡା ଦିଏ, ଅଣ୍ଡା ଦେଲା ପରେ ସେ ପଳେଇ ଯାଏ ଆଉ। ଅଲିଭ ରିଡ଼ଲେଙ୍କ ଅଣ୍ଡାର ସୁରକ୍ଷା ପାଇଁ ଦିନ ରାତି ପହରା ଦେଉଛନ୍ତି ବନ କର୍ମଚାରୀ। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି
आशा रखी वन विभाग। ये दृश्य आप देखिले पूरा रातिर दृश्य देखुले जिते सका अंडा जो हेचेरी आसिक सुरक्षित रखार प्रक्रिया देखिले अपेक्षा बास्तव में चलित बर्ष गत वर्ष अपेक्षा गुड़ी चलित बर्ष अंडा संख्या वृद्धि पाँची ना ह्रास पाँच परवर्त समय स्पष्ट हे कि वन विभाग आशा चलित बर्ष संख्या वृद्धि पाई। राजहंस कालुचरण साहू अर्गस न्यूज़।